କିଛି ପିଲାମାନେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଯାଇଥିଲେ ମୋତେ ଦିଲ୍ଲୀରେ ଭେଟିବା ପାଇଁ। ସେ ଯାଇଥିଲେ ଆମକୁ ଟିକେ ଈଶ୍ୱର ଅନୁମତି କରିଦିଅ। ମୁଁ କହିଲି ବୁଝିପାରିଲିନି, ଈଶ୍ୱର ଅନୁମତି ତୁମକୁ କ'ଣ ଦରକାର? ଗୋଟେ ପିଲା ଯାଇଥିଲା, ତା ନାଁ ହେଲା କଳାହାଣ୍ଡିର ପିଲା, ବୁର୍ଲାକୁ ଏଇପାଇଁ ମୋ ମନରେ ସବୁଠୁ ଅଧିକା ଶ୍ରଦ୍ଧା, ଯେଟା ଜେଇରେ ମାନେ କମ୍ପିଟେନ୍ସିରେ ସବୁଠୁ ମେଧାବୀ ଛାତ୍ରମାନେ ଏଇଠି ପଢ଼ନ୍ତି, ଓଡ଼ିଆ ପିଲାମାନେ ପଢ଼ନ୍ତି, ଚା ବିକାଳୀର ପୁଅ, ଛୋଟ ସରକାରୀ ଅଧିକ କର୍ମଚାରୀର ପୁଅ, ଚାଷୀର ପୁଅ, ରିକ୍ସା ଚଲାଇବା ଲୋକର ଝିଅ, ଏଇମାନେ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ନ୍ତି, ତାଠୁ ମଧ୍ୟବର୍ଗୀୟ ପରିବାର ଲୋକମାନେ ପଢ଼ନ୍ତି। ଗୋଟିଏ ପିଲା କଳାହାଣ୍ଡିର ବୋଧିସତ୍ତ୍ୱ ସଂଘ ପ୍ରିୟ, କିଛିଦିନ ପୂର୍ବେ ଆପଣମାନଙ୍କ ଚିହ୍ନା ପରିଚୟ ଥିବ, ଫାକଲ୍ଟିମାନେ ତାଙ୍କୁ ସାହାଯ୍ୟ କରିଥିବେ। ବୋଧିସତ୍ୟ 12-14 ଜଣ ପିଲାଙ୍କୁ ନେଇକି ଦିଲ୍ଲୀ ଗଲା। ଦିଲ୍ଲୀ ଏକଲା ମାଆ ଗୋଟେ ଈଶ୍ୱରର ଅନୁମତି କରାଉ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ। ଆଗ ଆରମ୍ଭ କଲା ଈଶ୍ୱର ଅନୁମତି ନେଇ, ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ, କ'ଣ ପାଇଁ ଭେଟିବ? ମୋତେ ଆଗ ଭେଟ, ନାଇଁ ଆପଣ ଭେଟିଲେ କାମ ହେବ କି? ମୁଁ କାମ ବତାଅ କ'ଣ? ନା ଈଶ୍ୱରର ଅନୁମତି ଦରକାର। ଆମେ କ'ଣ ପାଇଁ ଈଶ୍ୱରର କ'ଣ କଲ ତୁମେ ଈଶ୍ୱରର ଅନୁମତି? ନା ଆମେ ରକେଟ୍ ବନେଇଛୁ। ଆଦରଣୀୟ ରାଷ୍ଟ୍ରପତି ମହୋଦୟା, ସେ ବୋଧିପ୍ରିୟ କହିଲା ଆମେ ଗୋଟେ ରକେଟ୍ ବନେଇଛୁ। ରକେଟ୍ ତୁମେ, ମୋର ଧାରଣା ଥିଲା ରକେଟ୍ ମାନେ ସମୁଦ୍ର କୂଳ, ରକେଟ୍ ତୁମେ ସ୍ପେସ୍ ସାଇନ୍ସରେ ତୁମେ କ'ଣ କରିଲ? 12-14 ଜଣ ପିଲା ଥିଲେ, ସମସ୍ତେ ମଧ୍ୟବର୍ଗୀୟ ଘରର ପିଲା। ଏମାନେ କହିଲେ ଆମେ ରକେଟ୍ ବନେଇଲୁ, ରକେଟ୍ଟାରେ କ'ଣ ହେବ? ନାଇଁ ରକେଟ୍ଟା କମ୍ସେ କମ୍ 10-15 କିଲୋମିଟର ଉପରକୁ ଯିବ, ଉପରକୁ ଯାଇକି ଆମେ ତଳୁ ପକେଇବା। କେଉଁଠି ପକେଇବ? ତୁମେ ତ ସମୁଦ୍ର ନାହିଁ, ଆମେ ହୀରାକୁଦ ବନ୍ଧରେ ପକେଇବୁ। କ'ଣ ହେବ ତାର? ଏଇଟା କାହିଁକି ତୁମ ମନରେ ଆସିଲା? ଯେଉଁ କଥା କହିଲା, ମୋତେ ଲାଗିଲା ଯେ ବିଗତ 67 ବର୍ଷ ହେଲା ବୁର୍ଲା ଇଞ୍ଜିନିୟରିଂ କଲେଜ ତ ଓଡ଼ିଶାକୁ, ଭାରତକୁ ବନେଇଛି। କମ୍ସେ କମ୍ ମୋର ସେଦିନ ବିଶ୍ୱାସ ହେଲା, ସଂଘପ୍ରିୟକୁ ଦେଖିଲା ପରେ ଆଗାମୀ 100 ବର୍ଷ ବି ବୁର୍ଲା ଏହାକୁ ସମ୍ଭାଳି ପାରିବ। ଯେଉଁ ବିଚାର ଏଇ ମାଟି ତାକୁ ଦେଲା, ବିଚାର କ'ଣ ଥିଲା? କହିଲେ ଯେ ହୀରାକୁଦ ବନ୍ଧକୁ ବନିବାର 60 ବର୍ଷ ହୋଇଗଲାଣି, ଏଥିରେ ପାଣି କେତେ ଅଞ୍ଚଳରେ କଣ୍ଟେନ୍ କରୁଛି, ମାନେ ବନ୍ଧର ଆକାର କେତେ, ଆଉ ତଳେ କେତେ ଅଞ୍ଚଳରେ ପାଣି ମାଡ଼ୁଛି, ଏଇଟା 60 ବର୍ଷ ପୁରୁଣା ହୋଇସାରିଲାଣି। ଆୟକଟ ଏରିଆ ପରିବର୍ତ୍ତନ ହୋଇସାରିଲାଣି, ବନ୍ଧର କ୍ୟାରିଂ କ୍ୟାପାସିଟି ବି ବଦଳି ସାରିଲାଣି। ଆମେ ଆକୁ ଥରେ ମାପିବୁ। ବୋଲେ କେମିତି ମାପିବୁ? କହିଲେ ଆମେ ଗୋଟେ କ୍ୟାମେରା ଲଗେଇକି ସେନ୍ସରରେ ସେଟାକୁ ମାପିବୁ, ସେଟାକୁ 14-15 କିଲୋମିଟର ଉପରକୁ ଗଲେ ସେ ଗୋଟେ ବ୍ୟାପକ ବାର୍ଡ ସାଇ ଭ୍ୟୁରେ ସେ ଗୋଟେ ଫଟୋ ଉଠେଇବ, ସେଟାକୁ ଆମେ କ୍ୟାପ୍ଚର କରିବୁ। ପରେ ସେମାନେ ସେଥିରେ ସଫଳ ହେଲେ। ସଂଘପ୍ରିୟ ଆଜି ଦ୍ରୋଣ ବନେଇବାର ଷ୍ଟାର୍ଟଅପ୍ କମ୍ପାନୀ କରି, ଯେଉଁ ପିଲା, ଯେଉଁ ଚା ବିକାଳୀର ପୁଅ, ମଧ୍ୟବର୍ଗୀୟ ଲୋକର ପୁଅ, ହି କ୍ରାନ୍ତିକତା ଭାବେ, ବଡ଼ ଲୋକ ଘରେ, ଟାଟା ବିର୍ଲା ଘରେ କ୍ରାନ୍ତି ଭାବା ଯାଏନି, ସମାଜ ଭାବା ଯାଏନି, ବୁର୍ଲା ପିଲା ଓଡ଼ିଶା କଥା ଭାବେ, ଦେଶ କଥା ଭାବେ। ଗୋଟେ ପିଲା ହେଲା ସମୀର ପଣ୍ଡା, ମୋର ବନ୍ଧୁ, ବହୁତ ପୁରୁଣା ଚିହ୍ନା। ସମୀର ପଣ୍ଡା ବୁର୍ଲା ଇଞ୍ଜିନିୟରିଂ କଲେଜରୁ ପାସ୍ କଲା ପରେ ଚାକିରି କଲା ନାହିଁ। ଅଚାନକ ସମୀର କିଛି ଦିନ ପରେ ଦିଲ୍ଲୀରେ ମୋତେ ଦେଖା ହେଲେ, ସମୀର ତୁମେ କ'ଣ କରୁଛ? ନା ମୁଁ ଟାୟାର ବନାଉଛି। କହିଲେ ଟାୟାର ପଙ୍କ୍ଚର୍ କରୁଛି। ମୁଁ କହିଲେ ଥଟା କରେନି ସମୀର, ମୁଁ ଜାଣିନି ତୁମେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପଢ଼ୁଥିଲ, କ'ଣ କରୁଛ ତୁମେ ଆଜିକାଲି? ନା ଜଣେ କମ୍ପାନୀ କରିଛି। କ'ଣ କରୁଛ? ନା ନା ଆଜ୍ଞା, ଯେଉଁ ଗୋଟେ ବଡ଼ କମ୍ପାନୀ ଆମେ କରୁଛୁ, ଯେଉଁଟେ ଟାୟାରଟା ବ୍ରଷ୍ଟ ହୋଇଗଲେ ଆକ୍ସିଡେଣ୍ଟ ହୋଇଯାଉଛି, ଆମେ ଗୋଟେ ବ୍ରଷ୍ଟ ପ୍ରୁଫ୍ ଟାୟାର ବନାଉଛୁ। ସମୀର ଏବେ ବି ଦେଖାଇଥିଲେ ସେ କାମରେ ଲାଗିଛି, ବୁର୍ଲା ତାକୁ ସେ ବିଚାର ଦେଇଛି। ମୁଁ ଧନ୍ୟବାଦ ଦେଉଛି ବୁର୍ଲାକୁ। ଦୁଇଟା ଓଡ଼ିଆ ଝିଅକୁ ମୁଁ ଦେଖିଲି ଏବେ, ଦୁଇଟା ଓଡ଼ିଆ ଝିଅକୁ ଦେଖିଲି, ନିକିତା ଆଉ ନିଶିତା, ଦୁଇଟି ଯାକ ସାଇନ୍ସ ପଢ଼ିଲେ, ପରେ କିଛି ଦିନ ଇଞ୍ଜିନିୟରିଂ IIT ଗୁଡ଼ିକରେ ଯାଇକି ରୁର୍କିରେ ଜଣେ, ବମ୍ବେରେ ଜଣେ କିଛି କୋର୍ସ କରିଲେ। ସେମାନେ ଗୋଟେ ନୂଆ ଇନୋଭେସନ୍, ତାଙ୍କୁ KPMG ଗୋଟିଏ ଫଙ୍କସନ୍ରେ ମୁଁ ଦେଖିଲି, ତାଙ୍କ ଗୋଟେ ଷ୍ଟାର୍ଟଅପ୍ କମ୍ପିଟିସନ୍ରେ ମୁଁ ଦେଖିଲି। ମୋତେ ସେମାନେ ଡାକିଥିଲେ, ସେଠି ଗଲା, ସେମାନେ କରୁଛନ୍ତି କ'ଣ? ସେମାନେ କରିଲେ ଯେ ଆମେ ଅନାବନା ଘାସ ଆଣି ବାୟୋ ପ୍ରଡକ୍ଟରୁ, ବାୟୋ ରେସିଡ୍ୟୁରୁ ବ୍ୟାଟେରୀ ପ୍ୟାକ୍ ବନେଇବା କାମରେ ଲାଗିଛନ୍ତି, ସଫଳ ବି ହେଉଛନ୍ତି। ଓଡ଼ିଆ ଝିଅ, ଝିଅ ଦୁଇଟା ବିଶ୍ୱର ସମସ୍ୟାର ସମାଧାନର ଛାତିରେ ତାକତ ରଖୁଛନ୍ତି। ଇଏ ଆମ ଓଡ଼ିଆ ପିଲା, ଇଏ ଆମ ବୁର୍ଲା ଇକୋସିଷ୍ଟମ ଯାଉଥିବା ପିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।